ଏଜ୍ କେତେ ହେଇଯିବ? ମତେ ମତେ 64। ଦେଖିଲେ ଏ ଲାଇନ୍ ପଡ଼ି ହେଉଛି ଏଇଟା ପଡ଼ି ହଉଛି ଟିକେ ଇଏ ପ୍ରେସର ଲାଇନ୍ ପଡ଼ୁଛି। ଏବେ ଏ ଲାଇନ୍ଟା ଦେଖିଲେ VA ପଡ଼ି ହେଉଛି ନା ଇଏ ଆର ଓଇ ବସ୍ ତା ତଳ ଲାଇନଟା ଭଲ ପଡ଼ି ଯାଉଛି। ତା ଉପର ଲାଇନ୍ଟା ପଡ଼ି ହେଉଛି ସେ ଟିକେ ରହୁଛି ଟିକେ। ଏବେ ହଁ ପଡ଼ି ଯାଉଛି। ଠିକ୍ ଅଛି ଦେଖିଲେ ଏଇଟା ଠିକ୍ ଲାଗୁଛି ନା ଏଇଟା ଠିକ୍ ଲାଗୁଛି। এই লাইনটা ଦେଖନ୍ତୁ ଯୋଉଟା ଠିକ୍ ଲାଗୁଛି କୁହ ତମ ଭେରିୟସ୍ କଣ୍ଡିସନ ସେ এই লাইনটা এই কাজটা ঠিক লাগুଛି না এইটা এইটা ঠিক লাগুଛି। ହଁ ଏଇଟା ଠିକ୍ ଅଛି। ହଁ ଏବେ ହଁ ଠିକ୍ ଲାଗିଲା। ଏବେ ବିଲକୁଲ କ୍ଲିୟର ଠିକ୍। ଦେଖିଲେ ପଡ଼ି ଯାଉଛି। এইটা ঠিক ଲାଗୁଛି ନା এইটা ঠিক ଲାଗୁଛି। ହଁ ଇଏ ପଡ଼ି ଯାଉଛି ପୁରା। କୋଉଟା ଠିକ୍ ଲାଗୁଛି? ଏଇ ଯେଟା ଦେଖାଉଛି ଭଲ। এইটা না এইটা ଜଲ୍ଦି ଏଇଟା କାଢ଼ିଦେଲି ସେଟା। ହଁ ଏଇଟା এইটা ভালো আছে। ଏଇଟା ଭଲ ଅଛି। এবার দেখলে ঠিক আছে হ্যাঁ ହୁଁ